ଭାଇ ଜୁହାର ଜୟ ମା ସମଲେ ଜୟ ଜଗନ୍ନାଥ ତ ଆଜି ଆପଣମାନଙ୍କର ଫେଭରାଇଟ୍ ସିଙ୍ଗର ଇରା ମହାନ୍ତି ମ୍ୟାଡ଼ାମ ତାଙ୍କର ମେଲୋଡ଼ି ପ୍ରୋଗ୍ରାମ ଯେନ୍ ହେଉଛି ଏଇ ଗୀତଟା ଆପଣମାନେ ବହୁତ ହି ଭଲ ପାଇବାର ଦେଇଛନ୍ ପୁର ହିଟ୍ ଗୀତଟା ତ ଆପଣଙ୍କୁ ବହୁତ ବଢ଼ିଆ ଲାଗବା ଭିଡ଼ିଓ ପୁରା ଲାଷ୍ଟ ଦେଖେ ଚାଲନ୍ ଭିଡ଼ିଓ ଷ୍ଟାର୍ଟ କର Oh,
आशा करते वीडियो बहुत बढ़िया लगी तो लाइक शेयर सब्सक्राइब करू मोर चैनल के आज वीडियो इतनी खत्म करुच्चे अलग वीडियो फेनिका देखा मैं से खुश रहो जय मसुमली जय जगन्नाथ।